ଧୁମ୍ ବର୍ଷା। ମୁଁ ଏଇଥିରେ ଯିବି ସାର୍, ସାର୍ ରଖି ତମ ପଶିଯିବି। ମୋ କଥା ଶୁଣିଲନି। ଯା ଯା, ପଳେଇ ଯା। You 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 you. 5:12ରେ ଉଠିଲୁଣି। ହୁଁ। 6:01 ବାଜିଯାଉଛି, ମାନେ ଘରୁ ବାହାରୁ ବାହାରୁ। ତମର କେତେବେଳେ ସରିଲା ସବୁ କାମ? ମୁଁ 5:31ରେ ବାଥରୁମରୁ ବାହାରିଲି। ତମେ 5:31ରେ ବାହାରିଲ? 5:31ରେ ଗଲି। 31 ଭିତରେ କରୁଛୁ କଣ? ତମେ ପଳେଇଲନି। ଶୋଇ ପଡିଥିଲୁ କି ତୁ? ତମେ ପଳେଇଲନି ସାର୍। ଆଉ ମୁଁ ଯଦି, ଠିକ ଅଛି, ନେକ୍ସଟ ଟାଇମ୍ ମୁଁ ସେୟା କରିବି। है ନା? କିନ୍ତୁ ଟାଇମରେ ବାହାରିବୁ ତୁ। है ନା? ମତେ ଏହା କହିବୁ ଯେ ତମେ ତ ପଳେଇଥିଲ, ମୁଁ ଆଉ କଣ କରିଥାନ୍ତି? Hello everyone, good evening to good afternoon to all of you. ସାଙ୍ଗମାନେ, ଆମର ଭିଡ଼ିଓ ଷ୍ଟାର୍ଟ ହେଉଛି କେତେବେଳେ? ସନ୍ଧ୍ୟା 4ଟା ବେଳେ। ମୁଁ ଦେଖିବାକୁ ଆସିଛି, ଆମର ଦିଟା ବ୍ରହ୍ମ କମଳ ଫୁଟିଛି। ବହୁତ ଗୁଡ଼ାଏ କଢ଼ ବି ହବା ଷ୍ଟାର୍ଟ ହେଇଗଲାଣି। କେତେ କଢ଼ ହେଲାଣି ବୁଆ? ଯେମିତି ଥରକରେ 60ଟା ଫୁଟିଥିଲା, ବଢ଼ିଆ ଦେଖାଯାଉଥିଲା। ଏଦିନ ମୁଁ ଦେଖେଇ ପାରିଲିନି କାହାକୁ। ଦିଟା ଫୁଟିଛି। ହଁ, ଆମେ ଜଷ୍ଟ ଏବେ ଅଫିସରୁ ଆସିଲୁ। ଟିକେ ରେଷ୍ଟ କରିବା। ରେଷ୍ଟ କରିକି କାମ। ଓ, ବଢ଼ିଆ ହେଇଛି। ଏଠି ତ ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି, ଭଲ ଦେଖାଯାଉଛି। ଏ କାମଟା ବୋଧେ ମୀରାର। ହଁ ତ ଆଉ ହଁ। ଚିଲଉଛି ଝିଅ, ଯଦି ଉଠିଗଲା ନା, ଓହୋ। ମୁଁ ତତେ ହିଁ ବାଡ଼େଇବି। ମୋତେ ବାଡ଼େଇବ? ଯୌତୁକ ନିର୍ଯାତନା ଦେବ? ହଁ, ଦେବି। ବାଡ଼େଇବାଟା ଯୌତୁକ ନିର୍ଯାତନା ନୁହଁ। ଯୌତୁକ ନିର୍ଯାତନା, ତମକୁ ଦେଖିନେବି ମୁଁ। ବାପରେ, ସବୁ ସଫା ସୁତୁରା ହେଇ ପଡ଼ିଛି। ମୋତେ ସିରିୟସଲି କିଛି ଖାଇବାକୁ ଇଚ୍ଛା ହେଉଛି। ଏଇଟା ହେଉଛି ମୋର ଇନଷ୍ଟାଣ୍ଟ ମୁଗ ଡାଲି ପକୁଡ଼ି, କାରଣ ବେସନ ଘରେ ନଥିଲା। ମୁଁ ମୁଗ ଡାଲି ଧରିଲି, ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡ କଲି, ପୁରାପୁରି ପାଣି ନ ବତରେଇକିନି, ମାନେ ଶୁଖିଲା ଶୁଖିଲା ଗ୍ରାଇଣ୍ଡ କଲି। ଗ୍ରାଇଣ୍ଡ କଲା ପରେ ସେଥିରେ ପାଣି ପଶେଇଲି। ତାପରେ ସବୁ ପିଆଜ ଫିଆଜ, ସବୁ ଭୃସୁଙ୍ଗା ପତ୍ର ପତ୍ର ସବୁ କାଟି କୁଟାକି ପକେଇଦେଲି ଆଉ ତାପରେ ପକୁଡ଼ି ବନେଇଦେଲି। ଏଇଟା ବହୁତ ଟେଷ୍ଟି ଲାଗୁଛି। Hello guys, welcome back to my channel guys. ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋର ଚ୍ୟାନେଲକୁ। ଆଜି ଆମ ଘରେ ଗୋଟେ ନୂଆ ଜିନିଷ ବନିବ। ମୁଁ ଜାଣିଛି କମେଣ୍ଟ ସେକ୍ସନରେ ଆପଣମାନେ ଟାଇପ୍ କରୁଛନ୍ତି over acting, but it's fun. Over acting is fun. ମଜା ଲାଗେ ଦେଖିବାକୁ ବି ଆଉ କରିବାକୁ। ନାଇଁ ନାଇଁ, ଦେଖିବାକୁ ଇରିଟେଟ୍ ଲାଗେ, କରିବାକୁ ମଜା ଲାଗେ। ଆଜି ଆମ ଘରେ ବନାବ ତାଳ। ବଢିଆ ବାସ୍ନା ହଉଛି। ଆହା ଇ ହା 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 ଉ ଇହି ଉହୁ ଉହୁ ଆହା। ତା ପୂର୍ବରୁ ଏସବୁ ଜାଗା ଗୁଡ଼ା ଟିକେ ଖାଲି କରିଦେବା। ଖାଲି କରିକି ଆମର ତାଳ କାମରେ ଲାଗିବା। ତାଳ ଯେତେ କଳା ଥାଏ, ସେତିକି ମିଠା ଥାଏ, ସେତିକି ବଢ଼ିଆ ପାଚି ଥାଏ। ଆଜି ମୁଁ ଚା ଟିକେ ନେବି, ପକୁଡ଼ି ଟିକେ ଖାଇଲି। ଆଜି ମୋର ଚିଟ୍ ମିଲ୍ ଚାଲିଛି। ଇଏ ଚିୟର୍ସ, ଚିୟର୍ସ, ପିଇ ଦିଅ। ଚାଲ, ଏବେ ୟାକୁ ଫାଡ଼ିବା ସୁନ୍ଦର ଭାବରେ। ନିଜର ସୁନ୍ଦର ସୁନ୍ଦର ହାତ ଦ୍ୱାରା ୟାକୁ ଚାରି ପାଞ୍ଚ ଭାଗରେ ବିଭକ୍ତ କରିବା। ସବୁ ତାଳ ଭିତରେ ଗୋଟେ ନାଇଁ, ତିନିଟା ମଞ୍ଜି ଥାଏ, ନହେଲେ ପାଞ୍ଚଟା ମଞ୍ଜି ଥାଏ, ଦିଟା ମଞ୍ଜି ବି ତ ଥାଏ। ଛାଡ଼, ଏ ଥିଓରି ମୋର ଫେଲ୍ ହେଇଗଲା। Very smelly, very nice. ଏଇଟା ଏମିତି ହିଁ ଖାଇଦେବାକୁ ମନ ହବ। ତମେ କେବେ କରିଛ ଏଇଟା? No. ଆଜି ଶିଖିବ ମୋଠୁ। Yo, I am the tutor. First time ପାଇଁ ମୋ ନଣନ୍ଦକୁ ମୁଁ କିଛି ଶିଖେଇବି, ନହେଲେ ସବୁ କିଛି ସେ ଡେ ୱାନ୍ ରୁ ଶିଖିକି ଅଛି। ତାକୁ କିଛି ଶିଖିବା ଦରକାର ତାଳ ପିଠା। ମୁଁ ପିଠା ବନଉନି ଆଜି, ମୁଁ ତାଳ ବରା ବନଉଛି। ବରା, ହଁ। ଯୋଉଟା ଆମ ପଟ ସାଇଡରେ ବହୁତ ବନାନ୍ତି। ମୁଁ ଯୋଉଠି ବଡ ହେଇଛି, ତାକୁ କହନ୍ତି ତାଳ ଚେର, କାରଣ ସେଠି ବହୁତ ତାଳ ଗଛ। ସତରେ। ପୋଳିଦବା ତାକୁ। ଆଗେ ଦେଖେ ପୋକ ଫୋକ ଅଛି ନା କଣ। ଏଇଠୁ ସାଲୁ ସାଲୁ ହେବେ। ତଳ ପଟେ ନହେଲେ ଉପର ପଟେ। ଯଦି ଚାର୍ଜରେ ବସେଇଛୁ ହେଲା, ଏଠି ରଖେ, ଏଠି ଖସି ପଡିବନି ତଳେ, ଦେଖାଗଲା। କେତେ ଯୌତୁକ ନିର୍ଯାତନା ଦେଲେ ସାଙ୍ଗମାନେ ମତେ ସମସ୍ତେ। ହଁ, ଯୌତୁକ ତତେ କହିଥାନ୍ତି ଏବେ। ତାଳ ବରା ବନେଇକି ଯୌତୁକ ଦେବେ। ତାଳ ବରା। ତାଳ ବରା ଶିଖିନି। ଏଇଟା କଣ? ମୁଁ ସକାଳେ କ୍ଷୀରଟା ଖାଲି ଢାଳିଥିଲି। ସେଠି ଯୋଉ ସର। ତମେ ଏଇ ଯୋଉ ସରରେ ଯୋଉ ଗୋଟେ କରିଛ ବେପାର, ସେଇଥିପାଇଁ କ୍ୟାଲସିୟମ ଅଭାବ। ସବୁ କ୍ୟାଲସିୟମ ତମେ ଘିଅରେ ପକେଇ ଦେଇଛ ଆଉ ସବୁ ଜାଗା ଘିଅ ନହେଲେ ଗୋଟେ ପୋଡ ପିଠା ବନେଇ ଦଉଛ। ଏଟାକୁ ପୁରା କାଢିଦବୁ ହେଲା, ତାପରେ ଏଇଟାରେ ଏମିତି ଏମିତି ଘଷିବ। ଏ ବୋଉ, ମୁଁ ଜାଣିଛି। ଏ ବୋଉ। ମୁଁ ଜାଣିଛି। ଆଉ ବୋଉ, ମୁଁ ଜାଣିଛି ହେ, ଏଇଟା ଦରକାର ନାହିଁ, ଏଇଟା ନେଇଯାଅ। ଖାଲି ଚଖି ଦବୁ। ଏଇଥିରେ କାମ ହବନି। ଆଉ କୋଉଟାରେ କରିବୁ? ହେଲା, ମୁଁ କହୁଛି ନା, ମୁଁ ଜାଣିଛି, କେହି ଜାଣିନାହାନ୍ତି। ସତରେ ଆଜି ମୁଁ ତମକୁ ଶିଖେଇ। ହଁ, ସେଇ ଜାଲିଟାରେ କରିବା। ଏଇ ଜାଲିଟା ନ କରେ ନା, ଯୋଉ ଛଣା ଆଣିନି ମୋ ପୁଅ ଇଏ ବନେଇଲି ବୁନ୍ଦିଆ ଲଡୁ ବନେଇ। ସେଇଥିରେ ଭଲ ହବନି। ଏଇଟାରେ ମାନେ ବେଶୀ ପତଳା ପତଳା ଅଛି ନା, ଏଇଥିରେ ହବ। ହଉ, ମୋ ଟାଇମ୍ ହେଇଗଲା, ଯାଅ। ଯାଅ। ସବୁ ମତେ କଣ ଭାବୁଛନ୍ତି? ମୁଁ ସବୁ ଜାଣିଛି। ଖାଲି ଏଟାକୁ ଫାଡ଼ିଲା ବେଳକୁ ଟିକେ କଷ୍ଟ ହଉଛି। ଡାକୁନ ବାହୁବଳୀକୁ। ବାହୁବଳୀ ସେ ଛୁଇଁବେନି ଏରା। କରିଦେଲା ପରେ ବୋଧେ ପାଇଁ ପସନ୍ଦ କରିବେ। କିନ୍ତୁ ଆସିଲେ ବରା କେମିତି ଖାଇବେ? ମଟନ ସହିତ? ମଟନ ସହିତ ଖାଇବେନି ଏଟାକୁ, ଏଟା ଅଲଗା ଖାଇବା। ମଟନ ସହିତ ନାହିଁ। ମଟନ ମୁଁ ବନେଇବି ମୋ ମମି ଷ୍ଟାଇଲରେ। Maybe you will like this, I feel so. ଦେଖାଯାଉନି ମୋ ଭିଡ଼ିଓରେ। ଏଇଟା ନା ହଉଛି ଭାରି ଗୋଟେ ନେକଡ଼ା ଚେକଡ଼ା କାମ ଗୋଟେ। ଚାରିଟା ପାଞ୍ଚଟା ବାସନ କରିବାକୁ ପଡ଼େ। ଯେତିକି ଟେଷ୍ଟ ସେତିକି କରିବାକୁ ଟିକେ ବେଶୀ ଏପଟ ସେପଟ, ମାନେ ଚାରିଆଡ଼େ ହାତ ଗୋଡ଼ ହବାକୁ ପଡ଼େ। Otherwise test very good. ଏବେ ଦେଖ କେମିତି କରାହବ। ଆଣିବା ପାଇଁ ଗୋଟେ ଯୋଉ ଥାଏ, ଏଇଥିରେ ହବ। ଏଟାରେ ଏମିତି ଧରିବ, ଏମିତି ଏମିତି କରିବ। ଏଇଟାରେ ବଢ଼ିଆ ଛାଣି ହେଇଯାଏ। ୟାକୁ ବେଳେବେଳେ ଏମିତି ବତରେଇକିନି ବି ରଖନ୍ତି, କାରଣ କିଛିଟା ମାନେ ତାଳ ଥାଏ ଯେଉଁମାନଙ୍କର ବି କମ୍ ରସ, ତାକୁ ଏଥିରେ ଏମିତି ବୁଡ଼େଇକି ରଖିଲେ ସେ ଟିକେ ରେଡ଼ି ହେଇଯିବ। ଏମିତି କାଢ଼ିଦେବେ। ଏଥିରେ ବହୁତ ଜାଲି ଚଟୁ ଛିଡ଼ିବାର ଚାନ୍ସେସ୍ ଅଛି। କିନ୍ତୁ ଏଇଭଳିଆ ଜାଲି ଚଟୁରେ କ'ଣ ହୁଏ ନା, ଟିକେ ଜଲ୍ଦି ହେଇଯାଏ। ବଡ଼ ଟିକେ କଣା ଅଛି ତ ସେଥିପାଇଁ। କରିବେ ଏପଟ ସାଇଡ୍ରେ ଦେଖ, ଏଇଟା ହେଉଛି ପଲ୍ପଟା। ଏଇ ପଲ୍ପଟା ଏମିତି ବାହାରିବ। ଏଇ ପଲ୍ପଟା ଆମର କାମରେ ଆସେ। ଦେଖିପାରିଲେ ତ? ତମେ ସବୁଗୁଡ଼ା କାଢ଼ି ଦେଉଛି, ତାପରେ ଆପଣଙ୍କୁ ଦେଖୁଛି। ତ ଏଇଟା ହେଉଛି ଆମର ତାଳର ଯେଉଁ ରସଟା, ପଲ୍ପଟା ବାହାର କରାଗଲା। ୟାକୁ ପୁଣି ସିଝା ହେବ। ମୁଁ କହିଥିଲି ନା ଇଏ ବହୁତ ଟାଇମ୍ ଟେକିଂ ବୋଲି। ତ ୟାକୁ ସିଝେଇବା ପାଇଁ ମୁଁ ଗୋଟେ କଡ଼େଇ ନେଇଯିବା। ଚାଲ ସିଝେଇ ଦେବା। ଆଉ ଏବେ ଏଇ ପଲ୍ପକୁ ଏଥିରେ ପକାଇଦେବା। ପକାଇ ଦେଇକି ୟାକୁ ସିଝିବା ପାଇଁ ଛାଡ଼ିଦେବା। ଆରେ, ତା ପୂର୍ବରୁ ଗୋଟେ କାମ ଥିଲା, ଭୁଲ କରିଦେଲି। ଚାଲ, ତା ପୂର୍ବରୁ ଏମିତି ହାତ ଲଗାନ୍ତି ଆଉ ଯେଉଁ ଏଇ ଦେଖ, ଗୋଟେ ଗୋଟେ ଏମିତି ଅଛି, ଏମିତି ହାତ ଲଗେଇକି କାଢ଼ନ୍ତି। ପ୍ରାୟ ନଥିବ ଏଥିରେ। ମୁଁ ବହୁତ ସେଫ୍ରେ ସବୁ କରିଛି, ବଟ୍ ଏଇଠି ଯେମିତି ଦୁଇଟା ବାହାରିଲା, ଏଇଟାକୁ କାଢ଼ିଦେବାର ଅଛି। ଏମିତି ଛୋଟ ଛୋଟ ପାରୁ ଥାଏ, ଏମିତି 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 କରିଦେବାର ଅଛି। ଏଥିରେ ନାହିଁ। ୟାକୁ ଭଲ ଭାବରେ କାଢ଼ିଦେବା ସବୁ ଯାକ। ଓ, ପୁରା ଅଠା ଭଳିଆ ଲାଗିକି ଅଛି। ଯା ଯା ଯା, ଜଲ୍ଦି ଯା। ଦେଖନ୍ତୁ, ୟାକୁ ହାଲକାରେ ନେବେନି। ଇଏ ନା ବହୁତ ଜୋରରେ ଫୁଟିବ। ଫୁଟିକି ବେଳେବେଳେ ହାତ ଉପରେ ଛିଟକା ମାରିଦିଏ ଆଉ ଭାରି କଷ୍ଟ ହୁଏ। ହେଲା, ମଝିରେ ମଝିରେ ଆସିକି ତମକୁ ତଳୁ ତଳୁ ଏମିତି ତାକୁ ଚଲେଇବାକୁ ପଡ଼ିବ, ନହେଲେ ଇଏ ତଳେ ବି ଲାଗିଯିବ। ଯେହେତୁ ମୁଁ ଏଥିରେ ବେଶୀ ପାଣି ୟୁଜ୍ କରିନି, ପୁରା ମାନେ ମୋଟା ମୋଟା ମଣ୍ଡ ଅଛି, ସେଥିପାଇଁ କ'ଣ କହିଲେ ମାନେ ମୋର ଜଲ୍ଦି ହେଇଯିବ। ଯେଉଁମାନେ ଅଧିକା ପାଣିଆ ମୁଣ୍ଡ ନେବେ, ତାଙ୍କୁ ବହୁତ ଟାଇମ୍ ଲାଗିବ ଆଉ ତାଙ୍କର ବେଶୀ ଅଧିକା ଫୁଟିବ ବି। ଏ ଦେଖ, ମୁଁ ଏଥିରେ ହାତ ଯେଉଁ ଲଗେଇଲିନି, ଗୋଟେ ଗୋଟେ ଦେଖ, ଟିକେ ଟିକେ କିନି ରହିଯାଇଛି। ଏତିକି ଟିକେ ଟିକେ ଚଳିବ, ଏମିତି ଆସେ। ତ କ'ଣ ଆପଣମାନଙ୍କୁ କହିଲି? ଏମିତି ଗୋଳେଇବାର ଅଛି, ଦୂରରେ ରହିବାର ଅଛି। ଆକୁ କଡ଼େଇରେ ପକାଇବା ପୂର୍ବରୁ ଟିକେ ହାତ ବି ଲଗେଇବାର ଅଛି। ହଉ, ଠିକ୍ ଅଛି। ଆଉ ହଁ, ଯଦି ନ ଗୋଳେଇବେ ତଳୁ ଏମିତି ଲାଗିଯିବ। ଆଉ ତା ସହିତ ଏଇଟା କେତେବେଳେ ହେଲା ବୋଲି ଜାଣିବା ନା, ଯେତେବେଳେ ଇଏ ଟିକେ ଅରେଞ୍ଜ କଲର୍ ହେଇଯିବ। ଏଇଟା ହଳଦିଆ ଦେଖାଯାଉଛି ନା, ଏବେ ଏମିତି ଅରେଞ୍ଜ ଦେଖାଯିବ, ଯେମିତି ପିଠାପାତିର ମୁହଁଟାରେ ନାହିଁ, ଟିକେ ସେଇଭଳିଆ ଦେଖାଯିବ। ତ ସେ ପର୍ଯ୍ୟନ୍ତ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଖାଲି ଆମ ଘରେ ଆଜି ତାଳ ବରା ହଉନି, ତା ସହିତ ଆମ ଘରେ ଆଜି ମଟନ୍ ବି ବନା ହେଉଛି। ମଟନ୍ର ରେସିପି ମୁଁ କାଲି ସେୟାର କରିବି। ଆଜି ତାଳ ବରା। ତାଳ ବରାକୁ ଟିକେ ପ୍ରାୟୋରିଟି ଦେବା, କାରଣ ସିଜନାଲ ଜିନିଷ ଏଇଟା। ଆଗ ତା ଉପରେ ପ୍ରାୟୋରିଟି ଦେବାର ଅଛି, ବୁଝିପାରିଲେ ନା? ତ ଚलो, ମୁଁ ଏବେ ମଟନ୍ର ପ୍ରିପାରେସନରେ ଲାଗିବି ଆଉ ପୁରା ଭାତ ବସେଇଦେବି। ଏଇଟା ହବା ପାଇଁ ନା ଟାଇମ୍ ଲାଗିବ। କେତେ ଟାଇମ୍ ଲାଗିବ ଡିପେଣ୍ଡ କରେ କେତେ କ୍ୱାଣ୍ଟିଟିର କରୁଛନ୍ତି। ଯେତିକି କ୍ୱାଣ୍ଟିଟିର କରୁଛନ୍ତି, ସେଇ କ୍ୱାଣ୍ଟିଟି ଅନୁଯାୟୀ ଟାଇମ୍ ଲାଗିବ। ଆଜି ମୋର ଯେତିକି କ୍ୱାଣ୍ଟିଟି ଅଛି। କିଛି ନହେଲେ ତ ଲାଗିଯିବ ଆରାମରେ ଅଧଘଣ୍ଟେ 20 ମିନିଟ୍। ହଁ, ସେଇ ପାଖାପାଖି। ଆଉ ତ ଏଇଟା ଆମର ହେଇଗଲାଣି। ଆମର ଏଥିରୁ ପାଣି ଯେତିକି ମରିବା କଥା ମରିଗଲା। ଏଥିରୁ ଗୋଟେ ବଢ଼ିଆ ବାସ୍ନା ଆସିଲା ଯେତେବେଳେ ହେଲା ବେଳକୁ, ତାପରେ ୟାକୁ ଆମେ କାଢ଼ିଦେଲୁ। ଏବେ ଆମେ କ'ଣ କରିବା? ଏ ପୁରା ଥଣ୍ଡା ହେଇସାରିଲାଣି। ୟାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରାଯାଏ। ଆଉ ତାପରେ ୟାକୁ ଆମେ ଯେକୌଣସି ଜାଗାରେ ଷ୍ଟୋର୍ କରିପାରିବା, ଏୟାର ଟାଇଟ୍ କଣ୍ଟେନରରେ ହଉ କିମ୍ବା ଖୋଲା କଣ୍ଟେନର ହଉ। ଫ୍ରିଜ୍ରେ ୟାକୁ ଆମେ ଆରାମରେ ରଖିପାରିବା, କିଛି ଅସୁବିଧା ନାହିଁ। ଯେତେବେଳେ ଦରକାର ଆମେ ତାକୁ ୟୁଜ୍ କରିପାରିବା। ତ ଚାଲ, ୟାକୁ କାଢ଼ିଦେବା। ସାଙ୍ଗମାନେ, ପଲ୍ପ ରେଡ଼ି ହେଇଯାଇଛି। ଆଉ ଆମେ କାଲି ତାଳ ବରା କରିବା। ତାକୁ ରଖିଦେବା ଫ୍ରିଜ୍ରେ। ଚାଲ, ସକାଳ ହେଇଗଲା। ଏବେ ଯିବା ମାମାକୁ ସ୍କୁଲ ଛାଡ଼ିବା। ସ୍କୁଲରୁ ଆସିଲା ପରେ ଆସିକି କରିବା ଆମର ତାଳ ବରା। ହେଇରେ, ଆଜି ସ୍କୁଲ ଛୁଟି ଥିଲା, କେହି ଜାଣିନାହାନ୍ତି, କେହି ଗ୍ରୁପ ମେସେଜ ଦେଖିନାହାନ୍ତି। କାଲି ରାତି ସବୁ ମଜା ମାରିଛନ୍ତି। ଆଉ ଆସ ତୁ ଜଲ୍ଦି, ମୋର କାମ ଅଛି, ମୁଁ କରେ। ଏଇଟା ହେଉଛି ତାଳ, ଯୋଉଟାକି କାଲି ରାତିରେ ରନ୍ଧା ହେଇଥିଲା। ମୋ ମମି ମୋତେ କହିଥିଲା କି ଏଇଟା ଟିକେ ଅରେଞ୍ଜ କଲର୍ ହେବ, କିନ୍ତୁ ମୁଁ ଯେତେ ବି ଫୁଟେଇଲି ଅରେଞ୍ଜ କଲର୍ ହେଲାନି। ତ ଚାଲ, ଆଜି ଆମେ ବରା କରିବା। ତାପରେ ମୋତେ ଲାଗିଲା କି ହଁ, ଏତିକିରେ ହେଇଯାଇଛି। ତାପରେ ମୁଁ ତାକୁ କାଢ଼ିଦେଲି। ଏଇଟା ହେଉଛି ଚାଉଳ ଚୁନା। ଏଇଟା ବୋଉ ବନେଇଛନ୍ତି। ଚାଉଳ ଚୁନା କେମିତି କରନ୍ତି? ଅରୁଆ ଚାଉଳ ବତୁରେଇ ଦେବ, ତାପରେ ଗୋଟେ ଗାମୁଛା କିମ୍ବା କୌଣସି କପଡ଼ାରେ ରଖିଦେଇକି ତାକୁ ଟିକେ ଫ୍ୟାନ୍ ହାୱା ଦେବ, ତାପରେ ତାକୁ ଗ୍ରାଇଣ୍ଡ କରିବ। ତ ଏଥିରେ ଆମେ କ'ଣ କରିବା? ଚାଉଳ ଚୁନା ପକାଇବା। ମୁଁ ଏଥିରେ ଗୋଟେ ଫୁଲ୍ ଚାଉଳ ଚୁନା ଦେଲି। ତାପରେ ଏଥିରେ ସ୍ୱାଦ ଅନୁଯାୟୀ ଆମେ ଲୁଣ ଦେବା। ଆକୁ ଧୀରେ ଧୀରେ କରିକି ଆମେ ଗୋଳେଇବା, ହେଲା? ଫାଷ୍ଟ ଅଳ୍ପ ଚାଉଳ ଚୁନା ଦେଇ ଗୋଳେଇବା। ତାପରେ ଯଦି ଆମକୁ ଲାଗିବ, ଆଉ ଟିକେ ଚାଉଳ ଚୁନା ଦେବା। ତାପରେ ଯଦି ଲାଗିବ, ଆଉ ଟିକେ ଦେବା। ଏମିତି କରିକିନି ୟାକୁ ଆମକୁ ଗୋଳେଇବା। ତ ମୁଁ ୟାକୁ ଗୋଳେଇ ସାରେ, ତାପରେ ଦେଖେଇବି। ଦେଖ, ସେତିକି ତାଳ ଥିଲା, କିନ୍ତୁ ଏତିକି ଚାଉଳ ଚୁନା ହେଲାନି। ଆମକୁ ଆଉ ଟିକେ ଚାଉଳ ଚୁନା ଦେବାକୁ ପଡ଼ିବ। ଯଦି ଚାଉଳ ଚୁନା କମ୍ ହେଲା, ତାହେଲେ ବହୁତ ଅଧିକା ଇଏ ତେଲ ପିଇବ। ଯଦି ଚାଉଳ ଚୁନା ବହୁତ ଅଧିକା ହେଇଗଲା, ତାହେଲେ ଇଏ ହାର୍ଡ଼ ହେଇଯିବ। ତ ମୋତେ ଲାଗୁଛି ଏଥିରେ ଆଉ ଟିକେ ଦରକାର। ଏବେ ଏତିକି ଗୋଳେଇକି ଦେଖିବା କ'ଣ ହବ। ଘାଣ୍ଟିବା ଏମିତି। ଚାଲନ୍ତୁ ଦେଖିବା ଇଏ କେମିତି ଦେଖାହେଉଛି। ଇଏ ଏବେ ଏଇଭଳିଆ ଦେଖାହେଉଛି। ଦେଖନ୍ତୁ, ଇଏ ଏବେ ଏଇଭଳିଆ ଦେଖାହେଉଛି। ଦେଖନ୍ତୁ, ଇଏ ଫର୍ମେଣ୍ଟ ହେଇଛି ବହୁତ ବଢ଼ିଆ ସେ। ଦେଖନ୍ତୁ, ଏଇଟାକରେ କେମିତି ବୁଲେଇବେ ନା, ପୁରା ମାନେ ଫେଣ ହବ। ଏମିତି ଏମିତି କରିଦେଲେ ବି ଫେଣ ହବ। ତ ଏବେ ୟାକୁ ଦେଖିବା। ହଁ, ହେଇଯିବ, ହେଇଯିବ। ଏତିକି ପକାଇବା। ଟିକେ ଜଷ୍ଟ ଚାଉଳିଆ କଲର୍ ଟିକେ ମିଶିଲା ପରେ ହଳଦିଆଟା ଟିକେ ଫିକା ପଡ଼ିବ। ତାପରେ ଆମେ ୟାକୁ କରିବା। ଆଉ ଚାଲ। ତ ଦେଖ, ଏମିତି ଏମିତି ଗୋଳେଇବ ନା, ଏଥିରେ ଦେଖିବ କେମିତି ଫେଣ ବାହାରିବ। ମୁଁ ଗୋଟେ ହାତରେ କରୁଛି ବୋଲି ହେଉନି, ଦୁଇ ହାତରେ କଲେ ପୁରା ଏମିତି ପୁରା ବହୁତ ଫେଣ ବାହାରୁଛି। ତାହେଲେ ଦେଖ, ଏମିତି କରିବ, ଏମିତି କରିକି ଏମିତି ପକୁଡ଼ି ପକେଇବ। ଏମିତି ବରା ଗୁଡ଼ାକ ଟିକେ ଓଲଟେଇ ଦେବା, ମାନେ ପକୁଡ଼ି ଗୁଡ଼ା ଟିକେ ଓଲଟେଇ ଦେବା। ଏଇ ଭାରିଟା ମୋ ସାଙ୍ଗ ଘରକୁ ଯିବ, ଯିଏ ମୋତେ ତାଳ ଦେଇଥିଲା। ଆଉ ଏତିକିରେ ଯେତିକି ହେବ, ମୁଁ ନେଇକି ଯିବି ଅଫିସ୍। ଅଫିସରେ ଦୁଇ ଚାରି ଜଣ ଅଛନ୍ତି, ତାଙ୍କୁ ଖାଇବାକୁ ଦେବି। ଆଉ ତଥାପି ଏଥିରେ ଆହୁରି ଚାଉଳ ଚୁନା ପଡ଼ିଥାନ୍ତା, କାରଣ ଦେଖ, ଇଏ ତେଲ ପିଇ ଯାଉଛି, ବହୁତ ସଫ୍ଟ ହେଇଯିବ। ଆହୁରି ଚାଉଳ ଚୁନା ଏଥିରେ ଦରକାର ଥିଲା। ଦେଖ, ଏଇଟା ହେଉଛି ତାଳ ବରା। ଏଇଟା ମୋ ସାଙ୍ଗ ପାଇଁ। ମୋଥିରେ ମୁଁ ଆଉ ଟିକେ ଚାଉଳ ଚୁନା ପକେଇଲି। ଚାଉଳ ଚୁନା ଟିକେ ପକେଇଲେ ଟିକେ ଜଲ୍ଦି ହେବ, ଆଉ କିଛି ନୁହଁ। ଏଇଟା ମୁଁ ଜାଣିନି ଏଇଟା ନରମ ହେବ କି ନାହିଁ। ଏଇଟା ବୋଧେ ସଲିଡ଼ିଫାଇ ହେଇଯିବ ବେଶୀ। କ'ଣ ପାଇଁ ନା ଚାଉଳ ଚୁନାର ଟିକେ ସବୁ ଜିନିଷ କମାଲ। ଆଉ ହଉ, ଯାହା ହେବ ଦେଖିବା। ଆଉ ବୁଝିଗଲି କ'ଣ ପ୍ରୋବ୍ଲେମ୍ ହେଲା। ଏଥିରେ ଟିକେ ଚିନି ପଡ଼ିବାର ଥିଲା, କାରଣ ତାଳର ପିତା ଅଂଶଟା ଆସୁଛି। ଓକେ, ଏବେ ଏଥିରେ ଟିକେ ଲୁଣ, ଟିକେ ଚିନି ସବୁ ପକେଇଦେଲି। ଏବେ ୟାକୁ ଆମେ ଗୋଳେଇ ଦେବା। ଏଇଟା ପୁରା ପରଫେକ୍ଟ ଲାଗୁଛି, କିନ୍ତୁ ମୋତେ ସେତେବେଳେ ଲାଗିଲା କି ଟିକେ ନରମ ହେଇଯିବ। ଅବଶ୍ୟ ନରମ ନରମ ହେଲେ ବଢ଼ିଆ ଲାଗେ।